ଏଇଟା ହଉଛି କୌଣସି ପ୍ରତିବାଦ ନୁହେଁ, ଏଇଟା ହଉଛି କଟକ ମାଟିର ଅସ୍ତିତ୍ୱ ଏବଂ ସ୍ୱାଭିମାନର ଲଢେଇ। ଦୀର୍ଘ ଦିନ ଐତିହାସିକ ପରମ୍ପରା ସଂସ୍କୃତି ଆଜି ଯୋଉ କୁଟାରଘାତ କରାଯାଇଛି, ସେଥିପାଇଁ ସବୁ କଟିକିଆ ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଗୋଟିଏ ପ୍ରତିବାଦ କରୁଛୁ। ଆମେ ସରକାରଙ୍କୁ କୌଣସି ଆକ୍ଷେପ କରୁନୁ, କେବଳ ଗୋଟିଏ ନିବେଦନ କରୁଛୁ, ବିନା ବାଧା ବିଘ୍ନରେ ମାଙ୍କ ପୂଜା ଅର୍ଚ୍ଚନା ହଉ। ପ୍ରତିବାଦ କରିଛନ୍ତି, ଆଣ୍ଠାଇକିରି ପ୍ରତିବାଦ କରିଛନ୍ତି, ଦେଖନ୍ତୁ ହାତ ଯୋଡ଼ି ଅଣ୍ଠାଇକିରି ଏ ବର୍ଷା ସତ୍ତ୍ୱେ ମଧ୍ୟ ପ୍ରତିବାଦ କରିଛନ୍ତି। ଆଜି ଗୋଟେ ଭିନ୍ନ ଧରଣର ପ୍ରତିବାଦ, ଯାଇକି ସାରା କଟକ ସହରକୁ ଭାଇଚାରାର ସହରରେ ଆଜି ଏ ବର୍ଷା ସତ୍ତ୍ୱେ ମଧ୍ୟ ପ୍ରତିବାଦ ଜାରି ରହିଛି, କ'ଣ କହିବେ? ପ୍ରତିବାଦ ଜାରି ରହିଛି ଏବଂ ରହିବ, କଟକର ଭାଇଚାରା ବନ୍ଦ ହେବନି। ଆମେ ହେଲୁ କଟକିଆ, କଟକିଆର ପରମ୍ପରା, କଟକିଆର ପୂଜା ପଦ୍ଧତି ଯେମିତି ଚାଲୁଥିଲା ଏ ବର୍ଷ ସେମିତି ଚାଲୁ। ମାଆଙ୍କ ପୂଜା